NSS ଭଲ୍ୟୁଣ୍ଟିୟରମାନେ ଓଡ଼ିଶା ଦର୍ଶନ ଆସିଥିବା ଜିରାଙ୍କୁ ବୁଲି ଆସିଛୁ, ଯାହାକି ଆପଣମାନେ ଦେଖିଥିବେ। ଯଦି ଭଲ କଥା, ନ ଦେଖି ଯଦି ଭିଡ଼ିଓକୁ ଏଣ୍ଡ ଯାକେ ଦେଖିବାକୁ ଚେଷ୍ଟା କରନ୍ତୁ। ଚାଲୁ। ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ମିଷ୍ଟର ସଂଗ୍ରାମ କୁମାର। ଆଶା କରୁଛି ଆପଣମାନେ ଭଲ ବା ସୁସ୍ଥରେ ଅଛନ୍ତି। ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯାହାକି ଜିରାଙ୍ଗ, ଯାହାକି ଆମର ଗଜପତି ଜିଲ୍ଲାର ଚନ୍ଦ୍ରଗିରିଠାରେ ଆସିଥାଏ। ଏହା ଆମର ଜିରାଙ୍ଗ ମନ୍ଦିରଟି। ଏଠାରେ ଆମର ଆସିବାକୁ ହେଲେ ଟିକେଟ୍ କରିବାକୁ ପଡ଼ିଥାଏ। ଜଣ ଜଣଙ୍କ ଟିକେଟ୍ ଦର୍ଶନ ଦେଲା ପରେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ। ସାମ୍ନାରେ ଏକ 75 ଫୁଟର ମନ୍ଦିର ଅଛି, ଆଉ ତା'ର ଛୋଟ ଛୋଟ ମନ୍ଦିରମାନେ ମଧ୍ୟ ଚତୁଃପାର୍ଶ୍ୱରେ ଅଛି। ଆମ NSS ପିଲା ଫଟୋ ଭିଡ଼ିଓ କରିବା ପାଇଁ ମାହିଥିଲେ। ସେମାନେ ଫଟୋ ଭିଡ଼ିଓ କରିବା ସମୟରେ ମୁଁ ବାହାରି କଲି ଆପଣମାନଙ୍କୁ ପ୍ଲେସ୍ ବୁଲିବା ପାଇଁ, ତା'ର ଚତୁଃପାର୍ଶ୍ୱ ବୁଲୁଛନ୍ତି। ଆଶ୍ଚର୍ଯ୍ୟ ଭାବେ ଦେଖନ୍ତୁ ଆପଣମାନେ, ବଢ଼ିଆ ପ୍ଲେସ୍ ଆପଣମାନେ ଦେଖିପାରୁଥିବେ। ଆଉ କେତେ ସୁନ୍ଦର ମନ୍ଦିର ତାଙ୍କର ସେଇଠି ସ୍ଥାପନ କରିଛନ୍ତି। ଆପଣ ଏହା ଚାଇନିଜ୍ ବିଷୟରେ ଆସିଛନ୍ତି କି? ଚାଇନିଜ୍ ମନ୍ଦିର ଏହା ହେଉଛି ଜିରାଙ୍ଗ। ଆପଣ ଜାଣି ରଖନ୍ତୁ, ତାହା ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ ଆସିଥିଲା। ଏହା 1959 ମସିହାରେ ଯେତେବେଳେ ଚାଇନିଜ୍ ତିବ୍ବତକୁ ଆକ୍ରମଣ କରିଥିଲା, ସେହି ସମୟରେ 85,000 ଚାଇନିଜ୍ ଲୋକ ଆମ ଇଣ୍ଡିଆକୁ ପଳାଇ ଆସିଥିଲେ, ଯାହାକି ସେମାନେ 6ଟି ସ୍ଥାନରେ ସ୍ଥାପନ କରିଥିଲେ। ଏହିସବୁ ମନ୍ଦିରମାନଙ୍କୁ ସେମାନେ ଗଠନ କରିଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର କାରୁକାର୍ଯ୍ୟମାନ ମଧ୍ୟ କରିଥିଲେ। ଆଉ ତାଙ୍କ ଚାଇନିଜ୍ ଭାଷା ମଧ୍ୟରେ ସେଇଗୁଡ଼ାକ କ'ଣ ଲେଖାଯାଇଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ମୂର୍ତ୍ତିମାନ, ଆଉ ବଢ଼ିଆ ପ୍ଲେସ୍। ଆପଣମାନେ ଆସିବା ନିହାତି ମନୋରଞ୍ଜନ କରି ଯାଆନ୍ତୁ। ଆଉ ଆପଣ ସମୟ ରଖିଦିଅନ୍ତୁ। ସକାଳ 6ଟାରୁ ସେ 12ଟା ଯାକେ ଖୋଲା ରହୁଛି। ତା ପୁଣି ମଝିରେ 2 ଘଣ୍ଟା ରେଷ୍ଟ କଲା ପରେ 2ଟାରୁ 6ଟା ଯାକେ ଖୋଲା ରହୁଛି। ଆମେ ଯାହାକି ପଳାଇ ଆସିଥିଲୁ 5ଟା ସମୟରେ। ଆମକୁ ମାତ୍ର ଘଣ୍ଟେ ସମୟ ବୁଲିବା ପାଇଁ ସମୟ ଦେଇଥିଲେ। ଆପଣମାନେ ଆଉ ତା ବିଷୟରେ କିଛି ଜାଣି ରଖନ୍ତୁ। ଏହି ମନ୍ଦିରଟି ସ୍ଥାପନ ହୋଇଥିଲା 2003 ମସିହା 2008 ମସିହା ମଧ୍ୟରେ ଗଠନ କରାଯାଇଥିଲା। ତା'ର 2010 ମସିହାରେ ଏହାର କାରୁକାର୍ଯ୍ୟ କାମ ସବୁ ସରିଯାଇଥିଲା। ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତାପରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। ଆଉ ନେକ୍ସଟ ଭିଡ଼ିଓ ଦେଖା ହେବା। ଟାଟା, ବାଏ ବାଏ।